ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ସୁଭଦ୍ରା ଯୋଜନାରେ ଯେଉଁମାନଙ୍କର ବିନା ଓଟିପିରେ ସୁଭଦ୍ରା ଯୋଜନା ପକାଇଥିଲେ ସେମାନଙ୍କର ଆଜି ପର୍ଯ୍ୟନ୍ତ ଷ୍ଟାଟସ୍ ପେଣ୍ଡିଂ ଶୋ କରୁଛି, ତ ସେମାନଙ୍କ ପାଇଁ କୌଣସି ଅପସନ୍ ଆସିନଥିଲା। ବଟ୍ ଏବେ ନୂଆ ଅପସନ୍ ଗୋଟେ ଆସିଛି, ସେମାନେ ଆଉ ଥରେ ଫିଙ୍ଗର ପ୍ରିଣ୍ଟ ଦେଇକି କିମ୍ବା ଓଟିପି ଦେଇକି ରିକେୱାଇସି କରିପାରିବେ। ତ ଏଇଟା ଗୋଟେ ଭଲ ଖବର। ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ଆପଣ ଯେଉଁଠି ଆପ୍ଲାଏ କରିଥିଲେ ସେମାନେ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ଆଇଡ଼ିରେ ଏଇଟା ଶୋ କରିବ ଏବଂ ସମସ୍ତଙ୍କ ଆଇଡ଼ିରେ ଆପଣ ଯେଉଁଠି ଚାହିଁବେ କେୱାଇସି କରିପାରିବେ। ଏମିତି ନାହିଁ କି ଆପଣ ଯେଉଁଠି ଆପ୍ଲାଏ କରିଥିଲେ ଆପଣ ଯେଉଁଠି ବି ଚାହିଁବେ କେୱାଇସି କରିପାରିବେ। ଆଉ ଥରେ ଯାଇକି ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ରିକେୱାଇସି କରିଦିଅନ୍ତୁ। ତ କେମିତି କ'ଣ ପ୍ରୋସେସ୍ କରିବେ ପୁରା ଏଇ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଦେଖାଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆପଣ ସୁଭଦ୍ରାର ଅଫିସିଆଲ ୱେବସାଇଟ୍କୁ ଯିବେ ଏବଂ ଏଇଠି ଯାଇକି ଅଧିକାରୀଙ୍କ ଲଗ୍ଇନ୍ରେ କ୍ଲିକ୍ କରିକି ଏଠି ଆପଣଙ୍କର ଯେଉଁ ଆଇଡ଼ି ପାସୱାର୍ଡ଼ ଯେଉଁ ଦୋକାନୀମାନଙ୍କର ଅଛି ତାଙ୍କର ଆଇଡ଼ି ପାସୱାର୍ଡ଼ ଲଗ୍ଇନ୍ କରିକି ଏଠି ଲେଫ୍ଟ ସାଇଡ଼୍ରେ ଗୋଟେ ନନ୍ ଇକ୍ୱେସି ଆପ୍ଲିକାଣ୍ଟସ୍ ଅଛି ଦେଖିବେ, ସେଇଠି କ୍ଲିକ୍ କରିବେ। ତାପରେ ଏଠି ସବୁଠୁ ପ୍ରଥମେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଯାଉଛି ସେ ଡିଷ୍ଟ୍ରିକ୍ଟରେ କ୍ଲିକ୍ କରିବେ। ତାପରେ ଏଠି ବ୍ଲକ୍ଟି ସିଲେକ୍ଟ କରିବେ, ବ୍ଲକ୍ଟି ସିଲେକ୍ଟ କଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଭ୍ୟୁ ମାରିଲା ପରେ ଦେଖନ୍ତୁ ବହୁତ ସାରା ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିଯିବ, ଏତିକି ଲୋକଙ୍କର ଏଇ ଗ୍ରାମ ପଞ୍ଚାୟତ ଅଣ୍ଡର୍ରେ ଏତିକି ଲୋକଙ୍କର ଜିନିଷ ରିକେୱାଇସି ଅବିକା ହେଇନି। ଆପଣ ଚାହିଁଲେ ଏମାନେ ଜାଣିପାରୁନାହାନ୍ତି ନା, ତ ଆପଣ ଯାଇକି କଣ୍ଟାକ୍ଟ କରନ୍ତୁ ଜନସେବା କେନ୍ଦ୍ରକୁ ଯେଉଁଠି ଆପଣ ପକାଇଥିଲେ, କିମ୍ବା ଯେକୌଣସି ଜନସେବା କେନ୍ଦ୍ରକୁ ଆପଣ କଣ୍ଟାକ୍ଟ କଲେ ବି ଜାଣିପାରିବେ ଯେ ଆପଣଙ୍କର ଏଇଟା ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣଙ୍କ ନାଁଟି ଏଇ ଲିଷ୍ଟରେ ଅଛି ତାହେଲେ ଆପଣ ଯାଇକି ନିଜେ ଯିଏ ଆପ୍ଲିକାଣ୍ଟ ସେ ନିଜେ ଯାଇକି ସେ ଜନସେବା କେନ୍ଦ୍ର ଯାଇକି ସେଠି ରିଇକ୍ୱେସି ଅପସନ୍ରେ କ୍ଲିକ୍ କରିବେ। ରିଇକ୍ୱେସି ଅପସନ୍ରେ କ୍ଲିକ୍ କଲାପରେ ଏଠି ଗୋଟେ ଡିକ୍ଲାରେସନ୍ ବକ୍ସରେ ଅନ୍ କରିକି ପ୍ରୋସିଡ୍ ଟୁ ଭେରିଫାଇ ଇକ୍ୱେସିରେ କ୍ଲିକ୍ କରିବେ। ତାପରେ ଆପଣ ଦେଖନ୍ତୁ ଦୁଇଟା ଅପସନ୍ ଅଛି, ଫିଙ୍ଗର ପ୍ରିଣ୍ଟ ଏବଂ ଆଇ ରେଟିନା। ଓଟିପି ଅପସନ୍ ନାହିଁ, ତ ଆଇ ରେଟିନା ସବୁଆଡ଼େ ଆଭେଲେବଲ୍ ବି ବହୁତ ଜାଗାରେ ନାହିଁ, ସେଥିପାଇଁ ଆପଣ ଫିଙ୍ଗର ପ୍ରିଣ୍ଟ ଯେଉଁଠି ବାୟୋମେଟ୍ରିକ୍ ଡିଭାଇସ୍ ଯେଉଁ ଜନସେବା କେନ୍ଦ୍ରରେ ଅଛି ସେଇ ବାୟୋମେଟ୍ରିକ୍ ଡିଭାଇସ୍ ଥ୍ରୁରେ ଆପଣ ଇକ୍ୱେସି ଏଠି ପ୍ରୋସେସିଂ କଲାପରେ ଆପଣଙ୍କର କମ୍ପ୍ଲିଟ୍ ହୋଇଯିବ। ଏଇଟା ପ୍ରୋସେସିଂ କରିକି କମ୍ପ୍ଲିଟ୍ ହୋଇଗଲା ପରେ ଆପଣଙ୍କର ଦେଖିବେ ଯେଉଁ ଷ୍ଟାଟସ୍ଟି ପେଣ୍ଡିଂ ଶୋ କରୁଥିଲା ସେଇଟା ଆପଣଙ୍କୁ ଏମିତି ସକ୍ସେସ୍ ବୋଲି ଶୋ କରିବ। ଯେଉଁମାନଙ୍କର ଅଲରେଡ଼ି ଓଟିପି ଥ୍ରୁରେ କିମ୍ବା ଫିଙ୍ଗର ପ୍ରିଣ୍ଟ ଥ୍ରୁରେ ଆପ୍ଲାଏ ହେଲା, ଦେଖନ୍ତୁ ଏଇଠି ଆପଣ ଦେଖୁଥିବେ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି କିନ୍ତୁ ସକ୍ସେସ୍ କିଛିଟା ଅଛି। ସକ୍ସେସ୍ ଯେଉଁଗୁଡ଼ାକ ସେଗୁଡ଼ା ଓଟିପିର ଫିଙ୍ଗର ପ୍ରିଣ୍ଟରେ ହୋଇଛି, ସେଥିପାଇଁ ଆପଣଙ୍କର ଯେତେବେଳେ ଏଇଟା ଆପଣ କରିଦେବେ ରିଇକ୍ୱେସି ସେଇଟା ଆପଣଙ୍କର ସକ୍ସେସ୍ରେ ଷ୍ଟାଟସ୍ଟି ସକ୍ସେସ୍ ହୋଇଯିବ। ତାପରେ ପଇସା ଆସିବାର ବହୁତ ଚାନ୍ସେସ୍ ବଢ଼ିଯିବ, ନେକ୍ସଟ ଟାଇମ୍ ଯେତେବେଳେ କିସ୍ତି ଆସିବ ଇନଷ୍ଟଲମେଣ୍ଟ ସେତେବେଳେ ଆପଣଙ୍କର ପଇସାଟି ଆସିବ। ଆପଣମାନେ ଯେଉଁ ଡାଉଟ୍ ରହୁଥିଲେ କେମିତି ଆମେ ପେଣ୍ଡିଂଟାକୁ କ୍ଲିୟର କରିବା, ତା ପାଇଁ ଏଇଟା ଗୋଟେ ଅପସନ୍ ଆସିଛି, ତ ଆପଣମାନେ ଯାଇକି ଯଥାଶୀଘ୍ର କରିନିଅନ୍ତୁ। ଆଉ ଗୋଟେ ବି ଏବେ ମୁଁ ଶୁଣିବା ପାଇଁ ପାଇଲି ଯେ ଗାଁ ଗାଁ ମାନଙ୍କରେ ଫିଜିକାଲ୍ ଭେରିଫିକେସନ୍ ବି ହେଉଛି ସୁଭଦ୍ରା ଯୋଜନା ପାଇଁ। RI କଲ୍ କରୁଛନ୍ତି ସବୁ ଏରିଆରୁ, ବହୁତ ଫିଜିକାଲ୍ ଭେରିଫିକେସନ୍ ବି ହେଉଛି, ତ ସେଠି ବି ସେମାନଙ୍କୁ କୋଅପରେଟ୍ କରନ୍ତୁ, ଆପଣଙ୍କ ଡିଟେଲ୍ସ ଦିଅନ୍ତୁ। ତ ଏବେ ତ ମୋତେ ଲାଗୁଛି କିଛି ଲୋକଙ୍କର ଯାହା ବି ହେଲେ କଟିଯିବ, କାହିଁକିନା ପ୍ରଥମ ଫେଜ୍ ଯେତେବେଳେ ଆସିଲା ସେତେବେଳେ ସମସ୍ତଙ୍କୁ ପଇସା ଆସିଲା। ଏବେ ଧୀରେ ଧୀରେ ଷ୍ଟାଟସ୍ ଚେକ୍ କରିବେ ସେମାନେ, କାହା କିଏ ଯୋଗ୍ୟ କିଏ ଅଯୋଗ୍ୟ ହିତାଧିକାରୀଙ୍କୁ ସେମାନେ ସର୍ଟ ଆଉଟ୍ କରିକି ନେକ୍ସଟ ପେମେଣ୍ଟ ଛାଡ଼ିବେ। ୟାପରେ ଆହୁରି ବି ବହୁତ ସାରା ରୁଲ୍ ଆସିପାରେ, ଯେତେବେଳେ ନୂଆ ନୂଆ ରୁଲ୍ ଆସୁଥିବା ଆମେ ଆପଣଙ୍କୁ ନିଶ୍ଚିନ୍ତ ଆମ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ଫ୍ରେଣ୍ଡ ସେତିକି ଥିଲା ଆଜିର ଭିଡ଼ିଓ, ଭିଡ଼ିଓଟିକୁ ଲମ୍ବା କରିବା ନାହିଁ, ଆପଣମାନେ ବୋର୍ ହେବେ, ତ ସେଥିପାଇଁ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।